ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଭେଣ୍ଡି ମସଲା। ଆଉ ମୁଁ ଆଜି ଆଉ ଚିନ୍ତା କଲିନି ଯେ କ'ଣ ବନେଇବି କ'ଣ, ଭେଣ୍ଡି ଆଖିରେ ପଡ଼ିଲା, ଆଣିଲି, ବନେଇଲି। କାହିଁ ଚିନ୍ତା କରିବି ଏମିତି? ମାନେ ମୋ ମୁଣ୍ଡରେ ଏତେ ଚିନ୍ତା ଯେ ଅଲରେଡ଼ି ମୋ ଚୁଟି ଫୁଟି ସବୁ ଉପୁଡ଼ୁଛି ଟେନସନ୍ରେ। କାହିଁ ଏକ୍ସଟ୍ରା ଟେନସନ୍, ଏକ୍ସଟ୍ରା ବର୍ଡ଼ନ୍ ଗୋଟା ନେବି? ସେ ପାଇଁ କିଛି ଚିନ୍ତା କଲିନି। ଭେଣ୍ଡି ପଡ଼ିଲା ଆଖିରେ, ଭେଣ୍ଡି ଆଣି ବନେଇଦେଲି। ଆଜି ବୁଧବାର ଯେହେତୁ, ଭେଜିଟେରିଆନ୍ଙ୍କ ପାଇଁ ଭେଜ୍ରେ ବନେଇବାକୁ ପଡ଼ିବ। ତ ଭେଣ୍ଡି ଭଜା, ଭେଣ୍ଡି ମସଲା, ଆଳୁ କୋବିର ଭଜା କରିଦେବି, ଗଲା କାମ ସଇଲା, ଟେନସନ୍ ନାହିଁ। ଚୁଟି ଉପୁଡ଼ିବାର କାରଣ ବନେଇବାକୁ ମୁଁ ଚାହୁଁନାହିଁ। ଆଉ ମୋ ପାଇଁ ନନଭେଜ୍ରେ କ'ଣ ବନେଇବି, ସେଇଟା ପରେ ଦେଖାହେବ। ଆଗ ଭେଜିଟେରିଆନ୍ଙ୍କର ଲଞ୍ଚ ବକ୍ସ ମୁଁ ପ୍ୟାକ୍ କରିସାରେ। ଭେଣ୍ଡି ନର୍ମାଲି ଯେମିତି ଆପଣମାନେ କରନ୍ତି, ମୁଁ ବି ସେମିତି କରିଛି। କିଛି ଏକ୍ସପେରିମେଣ୍ଟ ନାହିଁ। ଏକ୍ସପେରିମେଣ୍ଟ କାହିଁ କରିବି? ଏକ୍ସପେରିମେଣ୍ଟ କଲେ କ'ଣ ମୋ ମୋତେ କିଏ ଫଲୋ କରିକି ମୋ ରେସିପିଟା ବନେଇବେ? କିଛି ନାହିଁ। ଯେମିତି ନର୍ମାଲି ପିଆଜ, ରସୁଣ, ଅଦା କଷାକଷି କରି, ଟମାଟୋ ପକାଇ, ହଳଦୀ ହଳଦୀ ଲୁଣ, ଲଙ୍କା ଆଉ କ'ଣ ଯାହା ମସଲା ଥିବ, ଜିରା ପାଉଡ଼ର, କରି ପାଉଡ଼ର, ଯାହା ମସଲା ଥିବ ସବୁ ପକାଇ ଦେବୁ, ଗଲା। ଟିକେ ହେଇ ଆସିଲା ବେଳକୁ, ଟିକେ କିନ୍ତୁ ଟାଇମ୍ ଦେଇ ଟିକେ କଷିବ। ଆଉ କଷାକଷି ହେଇସାରିଲା ପରେ ତାକୁ ପାଣି ଦେଇକି ଟିକେ ଭେଣ୍ଡି ପକାଇଦେବ। ଗଲା, ଏପଟ ସେପଟ କଲେ ଭେଣ୍ଡି ତ ଭଜାରେ ଅଲରେଡ଼ି ସିଝି ଯାଇଥିବ। ଟିକେ ପାଣି ଫୁଟିଗଲେ ଭେଣ୍ଡି ତରକାରୀ ରେଡ଼ି। ଭେଣ୍ଡି ତରକାରୀ ବହୁତ ସହଜ ଆଉ ଲଞ୍ଚରେ ପ୍ୟାକ୍ କରିବାକୁ ବହୁତ ବଢ଼ିଆ ଲାଗେ ମୋତେ, ଜଲ୍ଦି ହେଇଯାଏ। ଆଉ ମୋ ପାଇଁ ଚାଲନ୍ତୁ ବନେଇବା ଅଣ୍ଡା। ଅଣ୍ଡାଟା ମୁଁ ଯେତେ ଆସ୍ତେ ରଖିଲେ ବି ସେ କେମିତି କେଜାଣି ସେ ପ୍ୟାନ୍ରେ ଫାଟିଯାଏ। ମୁଁ ଯେତେ ଥର ବି ଅଣ୍ଡା ସିଝାଇଛି, ସେ ଗୋଟେ ତା ଭିତରୁ କେମିତି ଫାଟିକି ଛିନଛତ୍ର ହେଇଯାଇଥିବ। କାହିଁ କେଜାଣି ମୁଁ ବି ବୁଝିପାରେନି। ଅଣ୍ଡାର ମୋର କ'ଣ ସମ୍ପର୍କ, ମୁଁ ବି ଜାଣିନି। ଏଇଟା ଅଣ୍ଡା ହେଇଗଲାଣି। ଅଣ୍ଡା ଭାଜି ଦେଇକି ମସଲା ମସଲା ଏଇ ଭିଡ଼ିଓ ଚକରେ ମୋର ଟିକେ ତେଲ ଅଧିକା ହେଇଗଲା, ନହେଲେ ଆଉ ଟିକେ କମ୍ ତେଲରେ ବି ମୁଁ କରିଥାନ୍ତି। ଆଉ ହେଇଗଲା ତ ହେଇଗଲା, ଖାଇଦେବା, ଆଉ କ'ଣ କରିବା? ଆଉ ଧନିଆ ପତ୍ର, ଗରମ ମସଲା ଲାଷ୍ଟରେ ପକାଇ ଦେଇଛି। ଭେଣ୍ଡିରେ ଯାହା ମସଲା ପକାଇଥିଲି, ଅଣ୍ଡାରେ ସେଇ ମସଲା ପକାଇଛି, ଅଲଗା କିଛି ନାହିଁ। ତ ସେସବୁ ଆଉ କହିଲିନି। ଆଉ ଏବେ ଚାଲନ୍ତୁ ଖାଇବା। ମୋ ଖାଇବା ସବୁବେଳେ ମୋତେ ଟେଷ୍ଟ ଲାଗେ, ଆଉ କାହାକୁ କ'ଣ ଲାଗେ ମୁଁ ଜାଣିନି। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।